ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା ଯେ କେଉଁ ଖାଦ୍ୟ ଏକତ୍ର ଖାଇବା ଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ତେବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ତା ସହିତ ଆହୁରି କେତେ ଗୁଡ଼ିଏ ଭଲ ଭଲ କଥା ରହିଛି ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନ୍ଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଯେତେବେଳେ ଆପଣ ଆମିଷ ଭୋଜନ କରୁଛନ୍ତି ସେ ସମୟରେ କେବେ ବି ଆମିଷ ଭୋଜନ ସହିତ ଗୁଆ ଘିଅ ବ୍ୟବହାର କରିବେ ନାହିଁ। ଏହା କରିବା ଦ୍ୱାରା ମସ୍ତିଷ୍କ ରୋଗ ସୃଷ୍ଟି ହୋଇଥାଏ। କ୍ଷୀର ସହିତ ଲୁଣ କିମ୍ବା ଆମିଷ ଭୋଜନ କଲେ ଏହା ଶରୀର ପାଇଁ ବିଷ ଓ ବହୁତ ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ତେଣୁ ଏପରି କରିବେ ନାହିଁ। ଯଦି କୌଣସି ସମୟରେ ଆପଣ ମହୁ ଖାଉଛନ୍ତି ତେବେ ମହୁକୁ କେବେ ବି ଉଷୁମ କରି ଖାଇବେ ନାହିଁ, ମାନେ ମହୁକୁ କେବେ ବି ଗରମ କରି ଖାଇବେ ନାହିଁ। କଦଳୀକୁ କେବେ ବି ଦହି ସହିତ ଖାଇବେ ନାହିଁ, ଏହା ରୋଗର କାରଣ। ଘିଅ ସହିତ ମହୁ ଏକତ୍ର ସମାନ ଭାବରେ ଖାଇବେ ନାହିଁ, ଅର୍ଥାତ୍ ଯେତିକି ଘିଅ ସେତିକି ମହୁ ଏକତ୍ର କେବେ ବି ଖାଇବେ ନାହିଁ। ମାଂସ ଭୋଜନ କରିଥିବା ଦିନ କ୍ଷୀର ଗୁଡ଼ ବିରି ଜାତୀୟ ଖାଦ୍ୟ ଖାଇଲେ ଦୃଷ୍ଟିଶକ୍ତି କମିଥାଏ, ତେଣୁ ଯେଉଁଦିନ ଆପଣ ମାଂସ ଭୋଜନ କରୁଛନ୍ତି ସେଦିନ କ୍ଷୀର ଗୁଡ଼ ବିରି ଜାତୀୟ ଖାଦ୍ୟ କେବେ ବି ଖାଇବେ ନାହିଁ। ଏ ତ କିଛି ଛୋଟ ଛୋଟ ଟିପ୍ସ ଥିଲା ଆପଣମାନଙ୍କ ପାଇଁ, ତଥାପି ଏ ବିଷୟଟି ଆପଣମାନଙ୍କୁ କିପରି ଲାଗିଲା ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସେଥିରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।